Welcome to our Jai Kishan YouTube channel Ku. Simex company ro e chalana ra bihana ye ro mukhya hala chalana ro 4 foot bebhanan re lagaya dorkar thila 4 foot lagi jibi 4 foot re 4 foot kintu gote kaam houji kono ପ୍ରଥମେ ଆଗ ମୁଖ୍ୟ ହେଲା ଦୁଇ ଚାରିଗୁଡ ଚାଷ କରିବ ସଫିସିଏଣ୍ଟ ଆମର ସଢ଼ା ଗୋବର ଖତ ଦେବ ପଟାସ୍ ଦିଆହେବ ଜିଙ୍କ ସାର ଦିଆହେବ ଜିଙ୍କ ସାର ତାପରେ DAP ଗୋଟେ ଦେବ ଆଉ ଇଜିନ୍ଟା ଦେବ ପକେଇକି କିନ୍ତୁ ଲଗା ହେବ 4 ଫୁଟ 4 ଫୁଟ ବ୍ୟବଧାନରେ 4 ଫୁଟ 4 ଫୁଟ ବ୍ୟବଧାନରେ ଲଗେଇଲେ କ'ଣ ହେଉଛି ମାନେ ଏଇଠି ଲଗେଇଛନ୍ତି ଲୋକ 3 ଫୁଟ 3 ଫୁଟ 2 ଫୁଟରେ ଲଗେଇଛନ୍ତି କିନ୍ତୁ ଏଇଟା ଅଧିକ ଗହଳି ହେବ ସେଟା ଚଲଣାର ଫଳ ଠିକ ଭାବେ ଆସିବନି କଷି ନଷ୍ଟ ହେବ କିନ୍ତୁ ୟାର ନିୟମ 4 ଫୁଟ ଯୁଆଡ଼େ ଲଗ ଦେଖ 4 ଫୁଟ 4 ଫୁଟ ଲଗା ହେଇଥିବ କିନ୍ତୁ ଟଙ୍କାଟା ମାଡ଼ିବା ସଫିସିଏଣ୍ଟ ଇଏ ହେଉଛି ସିମେସ୍ କମ୍ପାନୀର ଇଏ ହେଉଛି ଗୋଲେଇ ଚଲଣାଟା ଏହାର ୱେଟ୍ ବି ସେମାନେ କହିଛନ୍ତି ମଞ୍ଜିବାଲା କମ୍ପାନୀ ଏହାର ହାଇଏଷ୍ଟର ୱେଟ୍ଟା ରହିବ ଏହାର 12 କିଲୋ 14 କିଲୋ କିନ୍ତୁ ଏଇ ୱେଟ୍ଟା ଭିତରେ କିନ୍ତୁ ବର୍ତ୍ତମାନ 105% କିନ୍ତୁ ଏହା ଗୋଟେ ରୋଗ ବର୍ତ୍ତମାନ ଦେଖାଦେଉଛି ସିଏ ଆମକୁ ଆଗ କହିଥିଲେ ନାଇଁ ଏଇ ମେଡ଼ିସିନଟା ବ୍ୟବହାର କଲେ ମେଡ଼ିସିନ ବ୍ୟବହାର କଲେ ଏହାର ରୋଗ ଫୋଗ କିଛି ଆସିବନି କିନ୍ତୁ ଆମେ ମେଡ଼ିସିନ ଗୋଟିଏ ଥର ବ୍ୟବହାର କରିଛୁ ଗୋଟିଏ ଏଇଭଳି ହେଇଯାଉଥିଲା ବର୍ତ୍ତମାନ ଆଉ କେଉଁଠି ବିଲରେ କେମିତି କାଁ ଭାଁ ଦେଖାଦେଉଛି କିନ୍ତୁ ତା ପାଇଁ ଆଜି ବି କହିଛନ୍ତି ମୋଭେଣ୍ଡୁ ମେଲୋଡ଼ି ଜମ୍ପ ଗୁଣ୍ଡ ପକେଇବା ପାଇଁ ପକେଇଲେ ଦେଖିବା ଆରଥର ତ ପକେଇଦେଲୁ ଗୋଟେ କମିଯାଇଛି କିନ୍ତୁ ଏଥର ଦେଖିବା ପକେଇବା କେତେ ମାତ୍ରାରେ କମୁଛି Wow.